ଆଜି ଆମେ ତିଆରି କରିବା ମିକ୍ସ ଭେଜିଟେବୁଲ୍ ପରାଠା। ତ କିଛି ଗ୍ରୀନ୍ ଭେଜିଟେବୁଲ୍ ସବୁ ଷ୍ଟଫିଂ କରିକି ଆମେ ପରାଠାଟା ତିଆରି କରିବା। ଏଇଟା ହେଉଛି ଏଠି ଶୀତ ଦିନ ସ୍ପେଶିଆଲ୍। ତ ଏଠି ମୁଁ ନେଇଛି 2 କପ୍ ପାଖାପାଖି ଅଟା, ସେଥିରେ ଲୁଣ ଆଡ଼୍ କରିଦେଇଛି, ତା ସାଙ୍ଗରେ ଜୁଆଣି ଟିକେ ଆଡ଼୍ କରିଦେଇଛି, ତେଲ 1ରୁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ପାଖାପାଖି ଏଥିରେ 5ରୁ 6ଟା ପରାଠା ବନିବ, ମୁଁ ଯେତିକି ଆମାଉଣ୍ଟ ନେଇଛି। ତାପରେ ଆମେ ଏବେ ପାଣି ଆଡ଼୍ କରି କରି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ୟାକୁ ଦଳି ନେବା। ଏଇଟା ହେଉଛି ଅଟା ଚକଟିବାର ସବୁଠୁ ବଡ଼ ଟ୍ରିକ୍। ହାଲକା ହାଲକା ଟିକେ ପାଣି ଆଡ଼୍ କରି ଚାଲିଲେ ଆମ ହାତରୁ ଅଟାଟା ଛାଡ଼ି ଚାଲିବ, ଏମିତି ସ୍ମୁଥ୍ do ବନିଯିବ। ତାକୁ ଟିକେ ଘୋଡ଼େଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ସବୁ ଭେଜିଟେବୁଲ୍ସର ପ୍ରିପାରେସନ୍ କରିନେବା। ସିଝା ଯାଇଥିବା ଆଳୁ ନେଇଛି, ତା ସାଙ୍ଗରେ ପିଆଜ ପତ୍ର ନେଇଛି, ଗ୍ରୀନ୍ ଅନିଅନ୍ ଯେଉଁଟା କହନ୍ତି, କୋବି, ରସୁଣ ଆଉ କଞ୍ଚା ଲଙ୍କା ମୁଁ ନେଇଛି ଏଠି। ସାଙ୍ଗରେ ଆପଣ ପିଆଜ ବି ଆଡ଼୍ କରିପାରିବେ। କୋବିଟାକୁ ଏମିତି ଭାବରେ ଗ୍ରେଡ଼୍ କରିସାରିବା ପରେ ତାକୁ ଆମେ ହାତରେ ଏମିତି ଭାବରେ ମାସ୍ କରିନେବା। ଆଉ ସେଥିରେ ମୁଁ ଆଡ଼୍ କରିଦେଇଛି ଲାଲ ମିର୍ଚ୍ଚ ପାଉଡ଼ର, ତା ସାଙ୍ଗରେ ଧନିଆ ପାଉଡ଼ର, ଚିକେନ୍ କିଙ୍ଗ ମସଲା। ସବୁଠୁ ଶେଷରେ ଏଥିରେ ଆଡ଼୍ ହେବ ଲୁଣ। ଯେମିତି ଲୁଣ ଆଡ଼୍ ହେବ, ତାପରେ ସବୁତକ ଭେଜିଟେବୁଲ୍ସକୁ ଆମକୁ ପରାଠା ବନେଇ ନେବାର ଅଛି, ନହେଲେ ସେଇଟା ଖରାପ ହେଇଯିବ। ଏମିତି ଭାବରେ ଅଳ୍ପ ଟିକେ ଅଟାଟାକୁ ଦଳିକି ପାଖାପାଖି 2ଟା ରୁଟିର ଅଟା ଆପଣଙ୍କୁ ନେବାକୁ ପଡ଼ିବ। ତାକୁ ଏମିତି ଭାବରେ ଗୋଲ କରିବାକୁ ଆପଣଙ୍କୁ ପଡ଼ିବ ଆଉ ଜଏଣ୍ଟଟାକୁ ତଳ ପଟକୁ ରଖିକି ଆମେ ବେଲି ନେବା। ଆରାମସେ ବେଲିବା। ଯେମିତି ଦେଖୁଥିବେ, ସବୁ ଆଡ଼କୁ ଆଳୁଟା ଭଲ ଭାବରେ ସ୍ପ୍ରେଡ଼ ହେଇଯାଇଛି। ଆଉ ଜଏଣ୍ଟଟାକୁ ତଳ ପଟକୁ ରଖିକି ଆମକୁ ସେକିବାକୁ ପଡ଼ିବ। ପ୍ରଥମେ ତ ଯେଉଁ ପଟର ଜଏଣ୍ଟର ଅପୋଜିଟ୍ ସାଇଡ଼ଟାକୁ ଆମକୁ ସେକିବାକୁ ପଡ଼ିବ। ଏମିତି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତାକୁ କାଢ଼ି ନେବା। ପାଇଁ ମୋର ଭିଡ଼ିଓ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଏଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ଼ କିଚେନ୍।